वन्दे मातरम सुजलां सुफलां मलयज शीतलां सस्य श्यामलां मातरम वन्दे मातरम। ଏହି ଗୀତ ଦିନେ ଭାରତର ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ଭାବାବେଗରେ ଉଦ୍ବୁଦ୍ଧ କରୁଥିଲା। ବ୍ରିଟିଶ ଶାସକଙ୍କ ଗୁଳି ଓ ଲାଠିର ସାମ୍ନା କଲାବେଳେ ସେମାନେ ଗାଇ ଉଠୁଥିଲେ ବନ୍ଦେ ମାତରମ୍। ପ୍ରସିଦ୍ଧ ବଙ୍ଗଳା ଉପନ୍ୟାସକାର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ତାଙ୍କର ରଚିତ ଆନନ୍ଦ ମଠ ଉପନ୍ୟାସରେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼େଇକୁ ଚିତ୍ରିତ କରିଥିଲେ। ଏହି ଉପନ୍ୟାସରେ ପ୍ରମୁଖ ସ୍ଥାନରେ ଥିଲା ବନ୍ଦେ ମାତରମ୍। ମାତୃଭୂମିର ଏହି ବନ୍ଦନାକୁ 1896ରେ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ପ୍ରଥମେ କଂଗ୍ରେସର କଲିକତା ଅଧିବେଶନରେ ଗାଇଥିଲେ। ପରେ ପରେ ଏହା ସଂଗ୍ରାମୀମାନଙ୍କର ପ୍ରିୟ ଗୀତ ହୋଇଯାଇଥିଲା। ସ୍ୱଦେଶୀ ଆନ୍ଦୋଳନ ତଥା ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ ଆଦି ବିପ୍ଳବୀମାନଙ୍କର ପ୍ରିୟ ସ୍ଲୋଗାନ ଥିଲା ବନ୍ଦେ ମାତରମ୍। ବନ୍ଦେ ମାତରମ୍ର ଅନୁଭବ ସଂଗ୍ରାମୀମାନଙ୍କୁ ଭାରତ ମାତା ପ୍ରତି ସମର୍ପଣ ଭାବନାରେ ଉଦ୍ବୁଦ୍ଧ କରିଥିଲା। ବର୍ବର ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ସଂଗ୍ରାମରେ ଏହା ଥିଲା ସମସ୍ତଙ୍କୁ ଏକାଠି କରିବାର ମହାନ ଉଚ୍ଚାରଣ। ସତେ ଯେମିତି ଭାରତ ମାତା ନିଜ ସ୍ନେହରେ ସମସ୍ତଙ୍କୁ ବାନ୍ଧି ଦେଇଥିଲା ଏହି ଗୀତ ମାଧ୍ୟମରେ। 1950ରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଉଦ୍ୟମରେ ଭାରତ ସରକାର ବନ୍ଦେ ମାତରମ୍କୁ ରାଷ୍ଟ୍ରୀୟ ଗୀତର ମର୍ଯ୍ୟାଦା ପ୍ରଦାନ କରିଥିଲେ। ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ଓ ରାଷ୍ଟ୍ରଗୀତ ବନ୍ଦେ ମାତରମ୍କୁ ସମାନ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ଏହି ଗୀତ ରଚନାର 150 ବର୍ଷ ପୂର୍ତ୍ତି ପାଳନ କରୁଛେ ଆମେ 2025ରେ। ଏହି ମହାନ ତଥା ଅବିସ୍ମରଣୀୟ ଦେଶଭକ୍ତିର ଗୀତ ଯାହା ଆମକୁ ଭାରତ ମାତା ସହିତ ଆତ୍ମିକ ଭାବରେ ସଂଯୁକ୍ତ କରେ, ଆଜି ବି ଆମକୁ ଉଦ୍ବୁଦ୍ଧ ଓ ଅନୁପ୍ରାଣିତ କରେ। ପ୍ରତ୍ୟେକ ଭାରତୀୟଙ୍କ ପ୍ରାଣ ଆଜି ବି ଏହି ଗୀତକୁ ଶୁଣିଲେ ପୁଲକିତ ହୁଏ। ଏକଦା ସାମ୍ରାଜ୍ୟବାଦ ବିରୁଦ୍ଧରେ ସଂଗ୍ରାମ ପାଇଁ ବ୍ୟବହୃତ ବନ୍ଦେ ମାତରମ୍ ଆଜି ଦେଶଭକ୍ତି, एकता और मातृवंदनार प्रतीक। वन्दे मातरम् वन्दे